ଜାମୁନ ଦେଖିଲ ହଁ କଣ ଏ ଜାମ କଣ ହଉଛି ହେଇ ଦେଖ ହେଇ କଣ କରୁ ଲଗେଇଦବ ଜାମୁ ମାମା ଆବିନୁ କେମିତି ଲଗେଇ ଦିଏ ଟିକେ ମେଡିସିନ ଖାଇଦବ ମୋ ବାବା ଖେଳ ଟିକେ ଗୋଇଠା ମାରୁଛୁ ମତେ ଭାରି କଷ୍ଟ ଜାମ୍ ବ୍ଲୁ ୱେଲ୍ କୁ ଡାକିବି ବ୍ଲୁ ୱେଲ୍ ଓଲୋ ବ୍ଲୁ ୱେଲ୍ ଜାମ୍ ଏଠି କାନ୍ଦୁଛି ବ୍ଲୁ ୱେଲ୍ ବ୍ଲୁ ୱେଲ୍ ବ୍ଲୁ ୱେଲ୍ ନାଇଁ ବା